ଦେଢ଼ଶୁର ଗଲେ, ନଣନ୍ଦ ବି ଗଲେ, ମତେ କାହିଁ ନେଲ ନାହିଁ? ତମ ମନେ ଯଦି ଏତେ କଥା ଥିଲା, ବାହା ହଉଥିଲ କାହିଁ? ସାଂସାରିକ ଜୀବନ ଯାପନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ରାଗରୁଷା ପରି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ମଧ୍ୟରେ ହୋଇଥିବା ରାଗ ଅଭିମାନର ଏହି ଅପୂର୍ବ ଲୀଳାକୁ ହେରା ପଞ୍ଚମୀ କୁହାଯାଏ। ହେରାର ଅର୍ଥ ଦେଖିବା। ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ନବଦିନାତ୍ମକ ଯାତ୍ରାରେ ବାହାରିଲା ବେଳେ ମା ଲକ୍ଷ୍ମୀଙ୍କୁ ନ ନେଇ ଗୋଟିଏ ଦିନରେ ଫେରି ଆସିବି କହି ଯାଇଥାନ୍ତି। ଯେତେବେଳେ 4 ଦିନ ଗଡ଼ିଯାଏ, ମହାପ୍ରଭୁ ନ ଫେରନ୍ତି, ପଞ୍ଚମ ଦିନରେ ମା ଲକ୍ଷ୍ମୀଙ୍କର ରାଗର ସୀମା ନଥାଏ। ଅଭିମାନରେ ରାଗରେ ଜର୍ଜରିତ ହୋଇ ମା ଲକ୍ଷ୍ମୀ ମା ବିମଳାଙ୍କ ପାଖରୁ ମୋହଚୁରିଅ ନେଇ ସଖୀଙ୍କ ସହ ପତିଙ୍କ ଅନ୍ୱେଷଣରେ ବାହାରି ପଡ଼ନ୍ତି। ଖୋଜି ଖୋଜି ଶ୍ରୀଗୁଣ୍ଡିଚାରେ ପହଞ୍ଚିଲା ବେଳେ ସନ୍ଧ୍ୟା ହୋଇଯାଏ। ମହାପ୍ରଭୁ ଭାଇ ଭଉଣୀଙ୍କ ସହ ଆନନ୍ଦ ଭୋଜନ କରୁଥାନ୍ତି ଆଉ ସେତେବେଳେ ପହଡ଼ ପଡ଼ିଯାଏ। ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଦର୍ଶନ ନ ପାଇ ବିଚରା ନନ୍ଦିଘୋଷର ହଂସ ପଟାରୁ ଖଣ୍ଡେ ଭାଙ୍ଗି ଦେଇ ହେରା ଗୌରୀ ବାଟେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବଡ଼ ଘର ବଡ଼ ଗୁମର କଥା ବଡ଼ ଦାଣ୍ଡରେ ପଡ଼ିଯାଏ। ପରେ ପ୍ରଭୁ ଜଗନ୍ନାଥ ଶ୍ରୀଗୁଣ୍ଡିଚାରୁ ଫେରି ମା ଲକ୍ଷ୍ମୀଙ୍କୁ ମିଠା ଖୁଆଇ ମାନଭଞ୍ଜନ କରିଥାନ୍ତି। କେତେ ଅପୂର୍ବ ନା ଏହି ଲୀଳା? ତେବେ ପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ କେଉଁ ମିଠା ଖୁଆଇଥାନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।